ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ବିଜୟଲକ୍ଷ୍ମୀ, ଆପଣମାନଙ୍କୁ ବିଜୟଲକ୍ଷ୍ମୀ କିଚେନ୍କୁ ସ୍ୱାଗତ। ଆଜି ଖୁଦ ଉପମା ବନେଇବା। ଚାଉଳ, ଅରୁଆ ଚାଉଳକୁ ଧୋଇ ଶୁଖାଇ ଗ୍ରାଇଣ୍ଡ କରିନେଇଛି ସୁଜି ପରି। ସୁଜି ଚଲାରେ ଚଲେଇ ସୁଜି ପରି ଖୁଦ ବନେଇଛି। ଏଇ ଖୁଦ ବନେଇ ରଖିଲେ ଏ ଖୁଦରେ ଉପମା ବନେଇ ହେବ, ଇଡ଼ଲି ବନେଇ ହେବ, କାଞ୍ଜି କଲେ ବହୁତ ଟେଷ୍ଟି। ଗୋଟେ ସ୍ପୁନ୍ ତେଲ ଆଡ଼୍ କରି ହାଲକା କଲର୍ ଚେଞ୍ଜ ହେଲା ପରି ଭାଜି ନେବା ସୁଜି ପରି। କାଢ଼ି 2 ସ୍ପୁନ୍ ତେଲ ଆଡ଼୍ କରିବା, ଜିରା ହାଫ୍ ସ୍ପୁନ୍ ଫୁଟେଇ ନେବା, ଭୃସଙ୍ଗ ପତ୍ର ପକାଇବେ। ମୋ ପାଖରେ ନଥିଲା, ମୁଁ ପକାଇ ନାହିଁ। ପିଆଜ ଟିକ୍ ଟିକ୍ କରି 2ଟା ପିଆଜ କାଟି ଗୋଲ୍ଡେନ୍ ବ୍ରାଉନ୍ କରି ଭାଜି ନେବା। କଞ୍ଚା ଲଙ୍କା 2ଟା ନେବା। ଭାଜି ହେଲା ପରେ ଟମାଟୋ ଆଡ଼୍ କରିବା। 2ଟା ଟମାଟୋ ନେଇଛି, ଟିକ୍ ଟିକ୍ ପିସ୍ କରି କାଟି ଭାଜି ନେବା। ଚଣା ଡାଲି ବା ବୁଟ ଡାଲି 2 ସ୍ପୁନ୍ ନେଇଛି। ଡାଲିଟାକୁ ଗୋଲ୍ଡେନ୍ ବ୍ରାଉନ୍ କରି ଭାଜି ନେବା। ଅଳ୍ପ ଟିକେ ପାଣି ଦେଇ ସ୍ୱାଦ ଅନୁସାରେ ଲୁଣ, ହଳଦୀ ପାଉଡ଼ର, ମିଟ୍ ମସଲା ପାଉଡ଼ର 1 ସ୍ପୁନ୍ ଆଡ଼୍ କରିବା। ଭାଜି ହେଲା ପରେ କାଟି ଧୋଇ ରଖିଥିବା ପରିବା ଆଡ଼୍ କରିବା। ଶୀତଦିନେ ଏ ଉପମାଟା ଖାଇବାକୁ ବହୁତ ଟେଷ୍ଟି। ସବୁ ପ୍ରକାର ଭେଜିଟେବୁଲ୍ ଆଭେଲେବୁଲ୍। ପିଲାମାନେ ଖୁସିରେ ଖାଇବେ। ଟିଫିନ୍ ନେଇଯିବେ, 10 ମିନିଟ୍ରେ ବନିବ। ପରିବାରେ ମୁଁ ଏଠି ନେଇଛି କୋବି, ବିନ୍ସ, ଗାଜର, କ୍ୟାପ୍ସିକମ୍, ଗ୍ରୀନ୍ ମଟର। ପିଲାମାନେ ଭେଜିଟେବୁଲ୍ ଖାଇବାକୁ ଭଲ ପାଆନ୍ତି ନାହିଁ, ଏହିପରି ବନେଇ ଦିଅନ୍ତୁ, ଖୁସି ହେଇ ଖାଇବେ। ଉପମାରେ ଚାଟ୍ ମସଲା ଲାଷ୍ଟକୁ ଆଡ଼୍ କରିବେ, ପିଲାମାନଙ୍କୁ ବହୁତ ଟେଷ୍ଟି ଲାଗିବ। 1 ଗିନା ସୁଜି ନେଇଥିଲି, 3 ଗିନା ପାଣି ନେବା, କି 1 ଗ୍ଲାସ୍ ନେଲେ 3 ଗ୍ଲାସ୍ ପାଣି ନେବେ। ଖୁଦଟି ପାଣି ଟାଣିବ, ସିଝିବାକୁ ଟାଇମ୍ ଲାଗିବ। ଏବେ ଆମେ ପରିବା ଆଡ଼୍ କରି 5 ମିନିଟ୍ ତେଲରେ ଭାଜି ପାଣି ଦେଇ କଭର୍ କରି ଘୋଡ଼େଇ ନେବା ଅଧା ସିଝିବା ଯାଏଁ। ଏ ପରିବା ଅଧା ସିଝିଗଲାଣି। କଭର୍ କାଢ଼ି ଏବେ ଖୁଦ ଆଡ଼୍ କରିବା, ଭାଜି ରଖିଥିବା ଖୁଦ। ଖୁଦ ଆଡ଼୍ କରି 5 ମିନିଟ୍ କଭର୍ କରି ସିଝେଇ ନେବା। ପରିବା ସିଝିଯିବ, ଖୁଦ ବି ସିଝିଯିବ, ସୁଜି ପରି ଖିଲା ଖିଲା ଉପମା ବନିବ। ଉପମା ସାଙ୍ଗରେ ସେଜୱାନ ଚଟଣି ଲଗାଇ ପିଲା ଖାଇଦିଅନ୍ତି। ସକାଳୁ 7:30ରେ